ତମେ ଆଣିଲେ ପଇସା ତମେ ପଇସା ନେଲେ ଖାଲି ଆଣିଲା ସେ ଦେଇଥିଲା ମୋତେ ସେଟା ଖାଇଲାନି ଦୁଇଥର ତିନିଥର ଖାଇଲି ହବ ଟିକେ କଳା ତ ହେଲେ ନରମ ଟାଣ ଖାଇବ ହଁ ଟାଣି ବାଟିଲାନି ସେ ଟାଣ ଖାଇବେ କଣ ଦଉଥିଲେ କଣ ହେଲାନି କଣ ঠান্ডা অনেক ঠান্ডা খা খা তো ধরো ଦେହ କଣ ପଚରା ମୁଖ ଖାଇବ ଚାଲିବ ଫାଟିଗଲା ଦିଅ ମନ ପକେଇଛ ମାରା ସାତ ଆସିନା ଆଉଛନ୍ତି